କଳାହାଣ୍ଡି ଜିଲ୍ଲା ମୋ ସ୍କୁଲ ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ମୋ ସ୍କୁଲ ଅଭିଯାନର କାମ ଅତ୍ୟନ୍ତ ଉତ୍ସାହର ସହ ଚାଲୁଅଛି। ଗତ 12ଟି ପର୍ଯ୍ୟାୟରେ ଜିଲ୍ଲାର 249ଟି ସ୍କୁଲ ମୋ ସ୍କୁଲ ଅଭିଯାନରେ ଅନ୍ତର୍ଭୁକ୍ତ ହୋଇ ଡୋନର କଣ୍ଟ୍ରିବ୍ୟୁସନ୍ ଭାବେ 94,41,344 ଟଙ୍କା ପ୍ରଦାନ କରିଛନ୍ତି। ବର୍ତ୍ତମାନ ତ୍ରୟୋଦଶ ପର୍ଯ୍ୟାୟରେ 68ଟି ବିଦ୍ୟାଳୟରୁ 30,86,158 ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ନିମନ୍ତେ ପ୍ରଦାନ କରାଯାଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡୋନର କଣ୍ଟ୍ରିବ୍ୟୁସନରେ ଆମ ଜିଲ୍ଲା ଦେଇଛି 1,25,27,502 ଟଙ୍କା। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସ୍କୁଲକୁ ମୋ ସ୍କୁଲ ଅଭିଯାନରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହ ଦେବା ନିମନ୍ତେ ଭାର୍ଚୁଆଲ ମିଟିଂ ଜରିଆରେ କାମ ଜାରି ରହିଛି। ଆଶା କରୁଛୁ ଖୁବ୍ ଶୀଘ୍ର 100% ବିଦ୍ୟାଳୟ ଏହି ଅଭିଯାନରେ ସାମିଲ ହୋଇପାରିବେ।